ବର୍ଷର ଗୋଟେ ଦିନ ମୁଁ କେବଳ ବିଡି ଟାଣି ଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଏ ମିନି ବ୍ଲଗ। ତ ହାପି ଦୀପାବଳି ଆପଣ ମାନଙ୍କୁ। ତ ଆଜି ଥିଲା ଦୀପାବଳି, ତ ସେଥିପାଇଁ ମୁଁ ଚାଲି ଲିଚୁ ଲଗେଇବା ପାଇଁ। ତ ମୁଁ ଏକା ଲଗାଉନଥିଲି, ମୋ ଭାଇ ଭଉଣୀ ମାନେ ସମସ୍ତେ ମିଶି ଲଗାଉଥିଲେ। ଆମର ବହୁତ ବଡ ବଡ କାଉଁରିଆ ହେଇଥିଲା, ତ ସେଥିପାଇଁ ଏଠି ଆଣିବା ପାଇଁ ବି ଅସୁବିଧା ହଉଥିଲା। ତ 7ଟା କାଉଁରିଆ ଆମର ବନ୍ଧା ହେଇଯାଇଥିଲା। ତ ଆମେ ଭାଇ ଭଉଣୀ ମାନେ ମିଶିକି ଏବେ ସମସ୍ତେ ଲିଚୁ ଲାଇଟ୍ ଲଗାଉଥିଲୁ। ସେପଟେ ମୋ ଭଉଣୀର ସାଙ୍ଗ କହୁଥିଲା ହାଏ। ତ ଏଇ ମୋ ଭାଇ ଭଉଣୀ ମାନେ ଆଜି ସମସ୍ତେ ଆମେ ବସ୍ତେ ପୁରା ମିଶିକି ଲିଚୁ ଲଗାଉଛୁ। ହେଲେ ବର୍ଷାଟା ତ ସବୁ ପ୍ରୋବ୍ଲେମ କରିଦଉଥିଲା ଆଉ। ଯେହେତୁ ବର୍ଷା ହଉଥିଲା ସେଥିପାଇଁ ଲିଚୁ ଲାଇଟ୍ ଲଗେଇବୁ ନ ଲଗେଇବୁ ଏମିତି ପୁରା ବହୁତ ଚିନ୍ତାରେ ଥିଲୁ। ତାପରେ ଫାଇନାଲି କହିଲେ ହଉ ଦେଖିବା କଣ ହଉଛି। ତ ସାଙ୍ଗମାନେ ପୁରା ବର୍ଷା ହିଁ ପକେଇଲା। ତ ଆମେ କିଛି ସମୟ ୱେଟ୍ କଲୁ, ଯେହେତୁ ତାପରେ ବର୍ଷା ଯେହେତୁ ଛାଡିଗଲା, ତାପରେ ଆମେ ସବୁ ଲିଚୁ ଲାଇଟ୍ ଗୁଡାକ ପକେଇ ଦେଇଥିଲୁ। ତ ଏବେ ଆମର ପୁରା ଭୋଗ ରେଡି ହେଇଯାଇଥିଲା ଯିବା ପାଇଁ ଇଶାଣ ପାଖକୁ। ତ ଏବେ ଭୋଗ ତାପରେ ଯୋଉ ସବୁ ଆଖୁ ପାଖୁ ଯାହା ବି ଥିଲା ସବୁ କଟା ହେଇ ରେଡି ହେଇଥିଲା। ଏବେ ବୋଉ ନେଇକି ଗଲା। ତାପରେ ମୁଁ ବସିକି ସବୁ ମସ୍ତ ପୁରା ଦୀପ ଗୁଡାକ ସଜାଡି ଦେଇଥିଲି। ଆପଣ ମାନେ ଆଜି ସବୁ କେମିତି ଦୀପାବଳି ଏଞ୍ଜୟ କଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯେହେତୁ ଆଜି ବର୍ଷା ହେଇଗଲା, ଦୀପାବଳି ଆପଣ 20 ତାରିଖରେ ପାଳନ କରୁଛନ୍ତି ନା 21 ତାରିଖରେ ପାଳନ କରିବେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବେ ଆମର ଯୋଉଠି ବଡ ବଡିଆ ଡକା ହବ ସେଠି ଯାଇକି ଦି ଭଉଣୀ ମୋର ମିଶିକି ସମସ୍ତେ ମୁରୁଜ ପକାଉଥିଲେ। ଆଉ ମୁଁ ଟିକେ ମୁରୁଜ ଭିତରେ କଲରିଂ କରିଦଉଥିଲି ଆଉ, କାରଣ ମତେ ତ ମୁରୁଜ କରିବା ଜଣା ନାହିଁ। ତାପରେ ଏବେ ସମସ୍ତେ ପଳେଇ ଆସିଲେ ପୁରା କାଉଁରିଆ ଧରିକି। ଏବେ ଫାଇନାଲି ଆମର ବଡ ବଡିଆ ଡକା ହେଇଥିଲା। ତ ବଡ ବଡିଆ ଆମର ମସ୍ତ ପୁରା ଡକା ହେଇଗଲା। ଦେଖୁଛନ୍ତି ତ କେତେ ଲୋକ। ତ ସେଇ ଗୋଟିଏ ଦିନ ହିଁ ମୁଁ କେବଳ ବିଡି ଟାଣେ। ଦେଖନ୍ତୁ ଏବେ ଫାଇନାଲି ଆଣିକି ବିଡି ଟାଣିଲି। ତ ଭାଇ ଭଉଣୀ ମାନେ ସମସ୍ତେ ମିଶିକି ପୁରା ମସ୍ତ ଏଞ୍ଜୟ କଲୁ। ତାପରେ ବଡ ବଡ ଡକା ସରିଲା ପରେ ଆମେ ଆସି ସବୁ ଦୀପ ଯାହା ବି ସବୁ ଲାଇଟ୍ ଲାଗିଥିଲା ତ ମସ୍ତ ଏଞ୍ଜୟ କଲୁ। ତାପରେ ମୋ ଭାଇ ହେରାଙ୍କ ସମସ୍ତେ ଚକ୍ରି ବାଣ ତା ସହିତ ଝୁରଝୁରା ବାଣ ଏଇ ବାଣ ଗୁଡାକ ଆମେ କେବଳ ଫୁଟଉଥିଲୁ। ତ ମୁଁ ଫୁଟଉଥିଲି କେବଳ ହଗୁରା ବାଣ, କାରଣ ମତେ ସେ ବାଣଟା ବହୁତ ଭଲ ଲାଗେ। ଆପଣଙ୍କୁ କୋଉ ବାଣ ଭଲ ଲାଗେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭିଡିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।